ହାତକୁ ଦୁଇ ହାତ ହୋଇଛନ୍ତି ଓଲିଉଡର ଆଗଧାଡିର ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଏବେ ମିଛିମିଛିକା ପରଦା ସାମ୍ନାରେ ନୁହେଁ, ରିଅଲ ଲାଇଫରେ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ବହୁତ ଦିନ ଧରି ଲଭ୍ ରିଲେସନରେ ରହି ଆସୁଥିଲେ ଏଲିନା ସାମନ୍ତରାୟ। ତେବେ ସେ ତାଙ୍କ ବୟଫ୍ରେଣ୍ଡ ଅନୁରାଗଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସବୁଠାରୁ ବଡ଼ ଖବର ହେଉଛି କି ଏଲିନାଙ୍କର ମ୍ୟାରେଜ ନା ଓଲିଉଡ ଇଣ୍ଡଷ୍ଟ୍ରି ନା ଫ୍ୟାନ୍ସ କାହାକୁ ବି ଜଣାଥିଲା। ଯେତେବେଳେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏଲିନା ନିଜର ମ୍ୟାରେଜ ଫଟୋକୁ ପୋଷ୍ଟ କରିଥିଲେ, ଏହାପରେ ତାଙ୍କ ଫ୍ୟାନ୍ସ ମାନେ ଜାଣିବାକୁ ପାଇଥିଲେ କି ତାଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ବର୍ତ୍ତମାନ ପାଇଁ ବିବାହ କରିନେଇଛନ୍ତି। ତେବେ ଏହାପରେ ଫ୍ୟାନ୍ସ ମାନଙ୍କର ଶୁଭେଚ୍ଛାର ଛୁଅ ଛୁଟିଥିଲା। ତେବେ ସେ ବିବାହଟି ଇଣ୍ଡୋନେସିଆର ବାଲିଠାରେ ହୋଇଥିଲା। ତେବେ ସେ କ'ଣ ପାଇଁ ସିକ୍ରେଟ ଭାବେ ବିବାହ କରିଛନ୍ତି ତାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଏଲିନା ଖୋଲି କହିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସେ ତାଙ୍କ ବୟଫ୍ରେଣ୍ଡ ଅନୁରାଗଙ୍କ ସହ ରିଲେସନରେ ରହିଥିବା ବେଳେ ବହୁତ ଦୀର୍ଘ ଦିନ ପରେ ସେ ବିବାହ କରିଛନ୍ତି। ତେବେ ଓଲିଉଡରେ 2015ରେ ଏକ ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ପ୍ରଥମେ ୱିନର ହୋଇ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଏଲିନା ସାମନ୍ତରାୟ। ତେବେ ବର୍ତ୍ତମାନ ପାଇଁ ସେ ବେଶ ଖୁସି ଥିବାର ମଧ୍ୟ ନଜର ଆସିଛି। ତେବେ ଅନୁରାଗ ହେଉଛନ୍ତି ଭୁବନେଶ୍ୱର ଜଣେ ବିଜନେସମ୍ୟାନକୁ ବିବାହ କରିଛନ୍ତି ଏଲିନା। ତେବେ ଦୁହେଁ ଦୀର୍ଘଦିନ ଧରି ବେଶ ଘନିଷ୍ଠ ବନ୍ଧୁ ଥିଲେ। ତେବେ ବର୍ତ୍ତମାନ ପାଇଁ ଦୁହେଁ ପତି ପତ୍ନୀ ମଧ୍ୟ ହୋଇସାରିଛନ୍ତି। ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ନିଜର ପୋଷ୍ଟ ଅପଲୋଡ କରିଛନ୍ତି ଏଲିନା। ତେବେ ବର୍ତ୍ତମାନ ପାଇଁ ଏଲିନା ନିଜ ଶାଶୁ ଘରେ ବେଶ ଖୁସିରେ ଥିବାର ଦେଖିବାକୁ ମିଳିଛି। ତେବେ ଆଗକୁ ତାଙ୍କର ରିସେପସନ ପାର୍ଟିଟି କିପରି ହେଉଛି ତାହା ମଧ୍ୟ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନାଙ୍କର ଅଭିନୟ କିପରି ଲାଗେ ଓ ଏହି ଯୋଡ଼ିଟି କିପରି ଲାଗୁଛି ତାହା ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଧନ୍ୟବାଦ।